ଜୟ ମାତା ଭଗବତୀ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର ଶିଷ୍ୟମାନେ, ମୋର ଅନୁଗାମୀମାନେ, ଆପଣ ସମସ୍ତଙ୍କୁ ମୁଁ ଦଶମହାବିଦ୍ୟା ସାଧକ, ଦେବୀ ସାଧକ ସୁଶାନ୍ତ ଗୁରୁଜୀ ଓଡ଼ିଆ ତନ୍ତ୍ର ବିଜ୍ଞାନକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସୁଖ ଶାନ୍ତିରେ ଥିବେ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ତାହେଲେ ସ୍କ୍ରିନରେ ଦିଆଯାଉଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସମସ୍ୟାକୁ ନେଇ ଉଚିତ ପରାମର୍ଶ ଆପଣଙ୍କୁ ମିଳିଯିବ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ, ବୈବାହିକ ଜୀବନରେ ସମସ୍ୟା କିଛି ଅଛି, ସ୍ୱାମୀଙ୍କ ସ୍ତ୍ରୀଙ୍କ ମଧ୍ୟରେ କିଛି ଝଗଡ଼ା, ଶାଶୁ ବୋହୂଙ୍କ ମଧ୍ୟରେ କିଛି ମନା ମତାନ୍ତର ମନାନ୍ତର, ଏମିତି ବିଭିନ୍ନ ସମସ୍ୟା ଆମ ବୈବାହିକ ଜୀବନରେ ଆସିଯାଏ ବାହାଘର ପରେ। ତ ସେମିତି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଯଦି ଭଲ ରହୁନାହିଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି କଜିଆ ଟକମଟକ କିଛି ଚାଲେ, ତାହେଲେ ସେ ମଧ୍ୟରେ ମୋ ସହିତ ପରାମର୍ଶ କରିପାରିବେ। ଶାଶୁ ବୋହୂଙ୍କ ମଧ୍ୟରେ ସମ୍ପର୍କ ଜମୁନାହିଁ, ଶାଶୁଙ୍କ କଥା ବୋହୂଙ୍କୁ ଭଲ ଲାଗୁନି ଆଉ ବୋହୂଙ୍କ କଥା ଶାଶୁଙ୍କୁ ଭଲ ଲାଗୁନି, ଶାଶୁ ବୋହୂଙ୍କ ଭିତରେ ସବୁବେଳେ ସେମିତି ମତାନ୍ତର ମନାନ୍ତର ପ୍ରାୟ ରହି ଆସିଛି, ଏଟା ସମସ୍ତେ ଜାଣିଛନ୍ତି। ଯଦି ଆପଣଙ୍କ ଜୀବନରେ ସେମିତି କିଛି ଘଟୁଛି, ସେମିତି ଜୀବନରେ ସେମିତି କିଛି ଅଛି, ତାହେଲେ ଆପଣ ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହିତ ସମ୍ପର୍କ କରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ଜୀବନରେ ଏ ସମସ୍ୟାକୁ ଦୂର କରିବା ପାଇଁ ଉଚିତ ପରାମର୍ଶ ଦେବି, ଯଦ୍ୱାରା ଆପଣଙ୍କ ଜୀବନ ସୁଖମୟ ଏବଂ ଶାନ୍ତିମୟ ହେବ। ତ ଆଜି ଏଇ ଭିଡ଼ିଓରେ ମୁଁ ଏଇଠି ରଖୁଛି। କିନ୍ତୁ ଆପଣ ଯଦି ମୋର ଭିଡ଼ିଓକୁ ବର୍ତ୍ତମାନ ଯେଉଁ କ୍ୟୁଟ୍ କରିକି ଯିବେ, ଏଇ ଚ୍ୟାନେଲକୁ ଏକ୍ଜିକ୍ୟୁଟିଭ୍ କରିବା ପୂର୍ବରୁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ଭିତରେ ଭିଡ଼ିଓକୁ ସେୟାର କରିବେ ବୋଲି ମୁଁ ଆଶା ରଖୁଛି। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ବିଦାୟ ନେଉଛି। ପୁଣି ଆଉ ଗୋଟେ ଭିଡ଼ିଓରେ ନୂଆ ବିଷୟକୁ ନେଇ କଥା ହେବା। ସେ ପର୍ଯ୍ୟନ୍ତ ଆପଣଙ୍କୁ ଯାଉଛି ମୁଁ। ଧନ୍ୟବାଦ। ଜୟ ମା ଭଗବତୀ।